ମାନବିକତା ହରାଇଲା ପୋଲିସ ଭ୍ୟାନ, ଧକ୍କା ଦେଲା ମା ଝିଅଙ୍କୁ। ଜଗତସିଂହପୁର ଜିଲ୍ଲା ଏରସମା ପୋଲିସର ଏଭଳି କାଣ୍ଡକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ବାଲିକୁଦା ବ୍ଲକ ବସନ୍ତ ଗ୍ରାମର ପ୍ରିୟଙ୍କା ସେଠୀ ଓ ତାଙ୍କ ବୃଦ୍ଧା ମା ଶଶିରେଖା ସେଠୀ ବୟସ ପାଖାପାଖି 65 ବର୍ଷ ହେବ। ଦୁଇଜଣ ଏକ ବାଇକ୍ରେ ମେଡିକାଲ ଯିବା ପାଇଁ ରାସ୍ତା କଡ଼ରେ ଠିଆ ହୋଇଥିଲେ। ଝିଅ ପ୍ରିୟଙ୍କା 6 ମାସର ଗର୍ଭବତୀ ଥିବା ଜଣାପଡ଼ିଥିବା ବେଳେ ସେମାନେ ମେଡିକାଲ ଚେକଅପ୍ ପାଇଁ ଯାଉଥିବା ଜଣାପଡ଼ିଛି। ଏହି ସମୟରେ ଏରସମା ପୋଲିସ ଭ୍ୟାନ୍ ସେହି ବୃଦ୍ଧା ଶଶିରେଖା ଓ ଗର୍ଭବତୀ ଝିଅ ପ୍ରିୟଙ୍କାକୁ ଧକ୍କା ଦେଇଥିଲା ଏବଂ ରାସ୍ତାରେ ଦୁହେଁ ପଡ଼ିଥିବା ବେଳେ ପୋଲିସ ଗାଡ଼ି ସେଠାରୁ ଛୁଁ ମାରିଥିଲା। ଅନ୍ୟପକ୍ଷେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ବାଲିକୁଦା ମେଡିକାଲ ପଠାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଆଉ ପୋଲିସର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ନିନ୍ଦା ପ୍ରକାଶ ପାଇଛି। ପ୍ରିୟଙ୍କା ସେଠୀ, ଆମେ ଯାତ୍ରାକୁ ଯାଇଥିଲୁ ମେଲଣ ଦେଖି ପାଲଧୁଆ ବନ୍ଧ, ଆସିଲା ବେଳକୁ ଘରକୁ ଫେରିଲା ବେଳକୁ ପୋଲିସ ଭ୍ୟାନ ଆମେ ରାସ୍ତାରେ ଠିଆ ହେଇଛୁ, ଗାଡ଼ି ଉପରେ ବସିଛୁ, ସେମାନେ ଗାଡ଼ି ଆଣିକି ତା ପିଟିଦେଲେ। ପିଟିଦେଲା ପରେ ଆମେ ଯେତେ ଗୋଡ଼େଇଲୁ ସେମାନେ ରହିଲେନି କି ଶୁଣିଲେନି। ଆଜ୍ଞା, ଏରସମା ପୋଲିସ ପରେ ପିଟିଦେଲା ପରେ ପଳେଇଲା ପରେ ତାପରେ ଆମେ ଯେତେ ଡାକିଲୁ କି ଯାହା କଲୁ, ଆଉ ଟୋଟାଲି ପେସେଣ୍ଟକୁ ଉଠେଇବାର ନାହିଁ କି ଶୁଣିବାର ବି ନାହିଁ, ସେମାନେ ପଳେଇଲେ। ତାପରେ ଆମ ପେସେଣ୍ଟ ଏବେ କ'ଣ କରିବୁ, ମୁଣ୍ଡ ମାଡ଼ ହେଇଯାଇଛି, ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଯାଇଛି, ଟୋଟାଲି ଛାତି ଫାତି ସବୁ ମାଡ଼ ହେଇଯାଇଛି। ମୁଁ ନିଜେ ଡେଲିଭରି ଅଛି, ମୁଁ ନିଜେ ବି ପଡ଼ିକିରି ମୋ ହାତ ଫାତ ସବୁ ମାଡ଼ ହେଇଯାଇଛି। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର, ଏରସମା ପୋଲିସ ଆସି ନ୍ୟାୟ ଦେବେ ମୋତେ, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦେବେ। ଯେତେବେଳେ ଆମକୁ ବାଡ଼େଇକିରି ପଳାଉଛନ୍ତି, ଆମ କଥା ଶୁଣୁନାହାନ୍ତି, ଆମେ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ସାଧାରଣ ଲୋକ ଯେତେବେଳେ ବାଡ଼ିଆବାଡ଼ି କରୁଛନ୍ତି ପୋଲିସ କାହିଁ ଆସି ଧରୁଛନ୍ତି, ସେଥିପାଇଁ ପୋଲିସକୁ ହିଁ ଧରାହେଉ। ସେମାନେ ଏଠିକି ଆସିବେ, ପେସେଣ୍ଟକୁ ଦେଖିବେ, ଆମର ନ୍ୟାୟ ଦେବେ, ତାପରେ ଯାଇ ଯିବି। ଗାଡ଼ିରେ ଗଲାବେଳେ ରୋଡ୍ ଜାମ୍ ଥିଲା ବୋଲି ଆମେ ସାଇଡ଼୍ରେ ଠିଆ ହେଇଥିଲୁ, ପୋଲିସ ଭ୍ୟାନ୍ ଯେତେବେଳେ ଯାଇଛି ପଛରେ ସ୍ପିଡ଼୍ରେ ପିଟି ଦେଇକିରି ପଳେଇଛି। ଜେଜେମା ପଡ଼ି ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି, ଅଣ୍ଟା ବି ମାଡ଼ ହେଇଛି, ସାନ ଭଉଣୀ ବି ଡେଲିଭରି ଥିଲା, ଯେତେ ଲୋକ ବି ତାଙ୍କୁ ଡାକିଲେ ସେ ରହିଲେନି, ଗାଡ଼ି ସ୍ପିଡ଼୍ରେ ପଳେଇଲେ। ଅବିକା ଚାହୁଁଛି ଥାନାବାଲା ଯେତେବେଳେ ସାଧାରଣ ଲୋକ ଯେତେବେଳେ ଆକ୍ସିଡେଣ୍ଟ କରିକିରି ଥାନାକୁ ଯାଉଛନ୍ତି, ଏବେ ଥାନାବାଲା ଇଏ କରୁଛନ୍ତି, ଆମକୁ ନ୍ୟାୟ ଦରକାର। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।